ଫଳରେ ଆମ ଅଡ଼ିଏନ୍ସକୁ ଫେରି ଆସିଛି ଆଉ ତାଙ୍କର ଭଲ ପାଇବା ଆଉ ତାଙ୍କର ସେଇ ସ୍ନେହ ହିଁ ମୋତେ ପୁଣି ଗୋଟାକୁ ଟାଣି ଏ ସିନେମାରେ କ'ଣ କେଉଁ ଭୂମିକାରେ ଆପଣମାନଙ୍କୁ ଦର୍ଶକ ଦେଖିବେ ମୋତେ ଜିମା ମାନେ ସେ ଛୋଟ ଝିଅର ଜେଜେମା ଚରିତ୍ରରେ ଦେଖିବାକୁ ପାଇବେ ଛୋଟ ଝିଅ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ସମ୍ପର୍କଟେ ମିଠା ସମ୍ପର୍କଟେ ଦେଖିବାକୁ ପାଇବେ ବହୁତ ଦିନ ପରେ ଆପଣଙ୍କ ଫିଲ୍ମଟା ଆସୁଛି ଆକ୍ଚୁଆଲି କୋଭିଡ୍ ଯୋଗୁଁ ବି ଏଇ ଫିଲ୍ମ କ'ଣ ମୋର କମ୍ବ୍ୟାକ୍ଟି ଡିଲେ ହେଇଯାଇଥିଲା କୋଭିଡ୍ ପୂର୍ବରୁ ବି ହେଇଯିବାର କଥା କିନ୍ତୁ କୋଭିଡ୍ ଯୋଗୁଁ ସବୁ ଲେଟ୍ ହେଇ ଫାଇନାଲି ଏବେ ହେଉଛି ଏବେ ପୁଣି ସିନେମାରେ ପରକୁ ପର ଆପଣଙ୍କୁ ଦେଖିବାକୁ ପାଇବେ ନା ଗୋଟା ପରେ ମୁଁ ଚାହୁଁଛି କି ଆହୁରି ଚଳଚ୍ଚିତ୍ର କରେ କାହିଁକି ସବୁବେଳେ ମୋତେ ସୋସିଆଲ ମିଡ଼ିଆରେ ମୋ ଫ୍ୟାନ୍ସ ମୋତେ ପଚାରନ୍ତି କି ଆପଣ ପୁଣି କେବେ କାମ କରିବେ ତ ଚାହୁଁଛି କି ଭଲ ଭଲ ଚରିତ୍ର ଆସୁ ହିରୋଇନ୍ ହବା ହିରୋଇନ୍ ରୋଲ୍ କରିବା ଆଉ ମା ଜେଜେମା ରୋଲ୍ କରିବା କେତେ ଡିଫରେନ୍ସ ଥିଲା ହିରୋଇନ୍ଟା ଟିକେ ଗ୍ଲାମର ଥିଲା ନାଚା ଥାଏ ବେଳେବେଳେ ଆକ୍ସନ୍ ବି ଥାଏ ଏବେ ସେସବୁ ନାହିଁ କିନ୍ତୁ ଯେଉଁ ଚୁଲବୁଲି ଜ୍ୟୋତି ମିଶ୍ରଙ୍କୁ ଜାଣିଛନ୍ତି ଅଡ଼ିଏନ୍ସ ସେଇ ଚୁଲବୁଲା ପାଟ ଟିକେ ଝଲକ ଏଇ ଚରିତ୍ରରେ ବି ପାଇବେ ଦର୍ଶକ କେତେ ଏଣ୍ଟରଟେନମେଣ୍ଟ ହେଇପାରିବ ମୁଁ ତ ଭାବୁଛି ବହୁତ ଏଣ୍ଟରଟେନ୍ ହେବେ କାହିଁକି ପୁରା ପରିବାର ସାଙ୍ଗେ ଆପଣ ବସିକି ଏଇ ଚଳଚ୍ଚିତ୍ର ଦେଖିପାରିବେ ମାନେ ଛୋଟ ପିଲାଙ୍କୁ ନେଇକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏକାଠି ବସି ଦେଖିପାରିବେ ଆଣ୍ଡ ସବୁ ତଡ଼କା ଯାହା ଗୋଟେ ଫିଲ୍ମର ଦରକାର ଆକ୍ସନ୍ ରୋମାନ୍ସ ସେଣ୍ଟିମେଣ୍ଟ ସବୁ ଜିନିଷ ଅଛି ତ ମୁଁ ଭାବୁଛି କି ଏଇଟା ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ ଜ୍ୟୋତି ମିଶ୍ର ଇଜ୍ କମିଂ ଆଫ୍ଟର୍ ଅ ଲଙ୍ଗ୍ ଟାଇମ୍ ୟେସ୍ ଆଫ୍ଟର୍ ଅ ଲଙ୍ଗ୍ ଟାଇମ୍ ଆଣ୍ଡ ମୋତେ ଯେଉଁ ସ୍ନେହ ଯେଉଁ ଭଲ ପାଇବାଟା ଦେଉଥିଲେ ଥ୍ୟାଙ୍କ ୟୁ ଜିମା।
ମା ମୋତେ ଏଇ ପ୍ଲାଟଫର୍ମରେ ପହଞ୍ଚାଇବା ପାଇଁ, ଆଉ ଏବେ ଅଛି ମୋତେ ଆଉଟପୁଟଟା ଦେବା ମାମା ମାମା ଆଉ ବାପାଙ୍କୁ ବାହାଘରଟା କରିବା ପାଇଁ। ସୋ ପ୍ଲିଜ୍ ବ୍ଲେସ୍ ମି। ସିନେମାରେ ମୁଁ ଚାହେଁ ସତ, କିନ୍ତୁ ମୋ ହଜବେଣ୍ଡ ସହିତ ଆକ୍ଟିଂ କରିଛନ୍ତି, ସେଥିପାଇଁ ମୁଁ ଏଇ ଫିଲ୍ମ ସହିତ ଇନଭଲ୍ଭ ଅଛି। ଷ୍ଟୋରି ବିଷୟରେ ଠୁ ଆରମ୍ଭ କରି କିଏ କିଏ ଆର୍ଟିଷ୍ଟ ଅଛନ୍ତି କ'ଣ ସବୁ ଜାଣିଛି। ତ ଦେଖିବାକୁ ଆସିଛି ଯେ ମୁଁ ଯାହା ଶୁଣିଥିଲି ସେଭଳିଆ ହେଇଛି କି ନାହିଁ, କାହିଁକିନା ମୁଁ ଯାହା ଷ୍ଟୋରି ଫିଲ୍ମ ବିଷୟରେ ଜାଣିଥିଲି ତ ଅଡିଏନ୍ସକୁ ନିହାତି ଭଲ ଲାଗିବ। ଗୋଟେ ନୂଆ ଟାଇପ୍ର ଷ୍ଟୋରି ଆସିଛି, ସେଇ ବିଷୟ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଲୋକମାନେ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ଏଇଟା ଲୋକମାନଙ୍କର ନଜରିଆ ବଦଳିବ। ଯେମିତି ଧମାଲ ପ୍ରତୀକ୍ଷା ସବୁ ଆସିଲା, ଏଇଟା ଏଣ୍ଟରଟେନମେଣ୍ଟ ଫିଲ୍ମ ସତ, କିନ୍ତୁ ଗୋଟେ ଭଲ ଷ୍ଟୋରି ଅଛି ଦେଖିଛି। ଆଉ ଷ୍ଟୋରିଟା ବହୁତ ଭଲ ଲାଗିଥିଲା ମୋତେ, ସେ ତା ଫାଷ୍ଟ ଅଭିଷେକ ଆସି ମୋତେ ଶୁଣେଇଥିଲେ, ଆଉ ମୁଁ ତାକୁ କହିଲି ଡେଫିନେଟଲି ପିକ୍ଚର କରିବ ଆଣ୍ଡ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ମୁଁ ଏତିକି ଆଶା କରୁଛି ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ ଥିଏଟରକୁ ଆଉ ଦେଖନ୍ତୁ, ଏଇଟା ଗୋଟେ ବହୁତ ଅଲଗା କାହାଣୀ ଅଛି, ଆଉ ଆପଣ କେବେ ବି ଡିସାପଏଣ୍ଟ ହେବେନି, ବହୁତ ଖୁସି ହେଇକି ଯିବେ। ମାନେ ଆଜି ବହୁତ ରିଲାକ୍ସ ଲାଗୁଛି, ଆଉ ପିକ୍ଚର ରିଲିଜ୍ ହେଇସାରିଲାଣି ସକାଳୁ, ରେସ୍ପଣ୍ଡ ବି ଭଲ ଆସୁଛି। ଡେଫିନେଟଲି ସେଇଟା ଗୋଟେ ଆମକୁ ଏନର୍ଜି ବୁଷ୍ଟର ମିଳେ ଯେତେବେଳେ ଲୋକମାନେ ଭଲ ପାଆନ୍ତି କାମକୁ। ଟ୍ରେଲର୍କୁ ଗୀତକୁ ବହୁତ ପସନ୍ଦ କରିସାରିଥିଲେ ଲୋକମାନେ। ସୋ ଆଜି ଆପଣମାନେ ଆସିଛନ୍ତି ବହୁ ମାତ୍ରାରେ, ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ ବସିକି ସିନେମାଟା ଦେଖାଯିବ। ଆଉ ପ୍ରଭୁ ଜଗନ୍ନାଥ ସାଇବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସିନେମା ଭଲ ଚାଲୁ, ପ୍ରଯୋଜକ ତାଙ୍କ ପଇସା ପାଆନ୍ତୁ, ଆଉ ଆଗକୁ ଆହୁରି ସିନେମା କରନ୍ତୁ। ସୋ ଓବିଅସ୍ଲି ରେସ୍ପଣ୍ଡଟା ଭଲ ଅଛି, ଭଲ ଲାଗୁଛି। ଆଉ ଗୋଟେ ଜିନିଷ, ଯେହେତୁ ଆପଣ ୟଶ ଚୋପ୍ରାଙ୍କ ସହିତ ଆପଣ କାମ କରିଛନ୍ତି ଆସିଷ୍ଟାଣ୍ଟ, ବା ଅନ୍ୟ ଡାଇରେକ୍ଟର ସହିତ ବି ଆପଣ ଆସିଷ୍ଟାଣ୍ଟ ହୋଇ ବଜାରରେ କାମ କରୁଛନ୍ତି, ମୋ ପାଇଁ କଥା ଓଡ଼ିଆ ଆଉ ହିନ୍ଦୀ ଭିତରେ କ'ଣ ଆପଣ ଦେଖୁଛନ୍ତି, ଡିସିପ୍ଲିନ୍ ଅଛି? ଡିସିପ୍ଲିନ୍ର ଟିକିଏ ଅଭାବ ଅଛି ସତ କଥା, ଯେହେତୁ ଆମର ରିଜନାଲ୍ ଇଣ୍ଡଷ୍ଟ୍ରି, ଆଉ ଟିକିଏ ବଜେଟ୍ର ଡିଫରେନ୍ସ ଅଛି, କାନଭାସ୍ର ଡିଫରେନ୍ସ ଅଛି। ବଟ୍ ଆମେ ଚେଷ୍ଟା କରୁଛୁ, ଏ ଫିଲ୍ମ ଆପଣ ଦେଖନ୍ତୁ, ଆମେ କଲର୍ ଫଲର୍କୁ ଟିକିଏ ଜଗିବାକୁ ଚେଷ୍ଟା କରୁଛୁ, କ୍ୟାମେରାରେ ଟିକେ ଜଗିବାକୁ ଚେଷ୍ଟା କରୁଛୁ। ଠିକ୍ ଅଛି, ଯଦି ଆମ ମାର୍କେଟ ବି ଗୋଟେ ଲାଷ୍ଟ ହେଇଯିବ, ଲୋକମାନେ ବହୁ ମାତ୍ରାରେ ଆସିବେ, ବହୁ ମାତ୍ରାରେ ମାର୍କେଟିଂ ହେବ, ଦେନ୍ ଆମେ ବି ସେ ଲେବୁଲ୍ର ଫିଲ୍ମ କରିପାରିବା।